ପୁଣି ଗୋଟାଏ ସପ୍ତାହ ପୁଣି ସାରା ଦୁନିଆର ବଛା ବଛା ଖବର ସହିତ ଆପଣଙ୍କ ପାଖକୁ ଆସିବାର ସମୟ। ଏଇ ଗୋଟିଏ ସପ୍ତାହ ମଧ୍ୟରେ ଦେଶ ଦୁନିଆରେ ଘଟିଯାଇଛି ଅନେକ ଘଟଣା ଦୁର୍ଘଟଣା। ସେଥିମଧ୍ୟରୁ ଅନେକ ଘଟଣା ପାଲଟିଛି ଖବରର ଶିରୋନାମା। ତେବେ ଘଟଣା କେବଳ ବିଭିନ୍ନ ଦେଶର ଭୌଗୋଳିକ ସୀମା ଭିତରେ ଘଟୁନାହିଁ, ଘଟୁଛି ସମୁଦ୍ରରେ ମହାକାଶରେ ମଧ୍ୟ। ନମସ୍କାର, ମୁଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାରା ଦୁନିଆର ଆଉ ଏକ ନୂଆ ଏପିସୋଡ଼କୁ। ମହାକାଶ ଦୁନିଆକୁ ନେଇ ଆସିଲା ବଡ଼ ଖବର। ମହାକାଶ ଗବେଷଣାରେ ଯୋଡ଼ି ହୋଇଛି ଆଉ ଏକ ମାଇଲ ଖୁଣ୍ଟ। ଆମେରିକାର ମହାକାଶ ସଂସ୍ଥା ନାସା ପକ୍ଷରୁ ଗ୍ୟାଲାକ୍ସିର ପ୍ରଥମ ରଙ୍ଗୀନ ଚିତ୍ର ରିଲିଜ୍ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ଦେଖାଯାଇଥିବା ବ୍ରହ୍ମାଣ୍ଡର ସବୁଠାରୁ ଅଧିକ ରିଜୋଲ୍ୟୁସନ୍ ଥିବା ଚିତ୍ର। ମହାକାଶରୁ ଚିତ୍ର ଉତ୍ତୋଳନ କରୁଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍ ମଧ୍ୟରୁ ଅନ୍ୟତମ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳିତ ହୋଇଛି ଏହି ଚିତ୍ର। ତେବେ ମହାକାଶ ଗବେଷଣା ଦିଗରେ ଏହା ଏକ ଇତିହାସ ସୃଷ୍ଟି କରିଛି ବୋଲି କହିପାରିବା। ମହାକାଶ ବିଜ୍ଞାନ କ୍ଷେତ୍ରରେ ନୂତନ ଅଧ୍ୟାୟର ସୃଷ୍ଟି। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ରେ କଏଦ ହୋଇଛି ଗାଲାକ୍ସିର ରଙ୍ଗୀନ ଚିତ୍ର। ନ୍ୟାସନାଲ୍ ଏରୋନେଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ନୂଆ ସ୍ପେସ୍ ଟେଲିସ୍କୋପ୍ରେ ଉଠାଯାଇଥିବା ଏହି ଫଟୋ ରିଲିଜ୍। ମହାକାଶ ଗବେଷଣାରେ ଯୋଡ଼ି ହୋଇଛି ଆଉ ଏକ ମାଇଲ ଖୁଣ୍ଟ। ଆମେରିକାର ମହାକାଶ ସଂସ୍ଥା ନାସା ପକ୍ଷରୁ ଗ୍ୟାଲାକ୍ସିର ପ୍ରଥମ ରଙ୍ଗୀନ ଚିତ୍ର ଛଡ଼ାଯାଇଛି, ଯାହାକି ଏପର୍ଯ୍ୟନ୍ତ ଦେଖାଯାଇଥିବା ବ୍ରହ୍ମାଣ୍ଡର ସବୁଠୁ ଅଧିକ ରିଜୋଲ୍ୟୁସନ୍ ଥିବା ଚିତ୍ର, ଯେଉଁଥିରେ ଏପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ସବୁଠୁ ଅଧିକ ଗଭୀର ଦୃଶ୍ୟ ଦେଖାଯାଇଛି। ମହାକାଶରୁ ଚିତ୍ର ଉତ୍ତୋଳନ କରୁଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍ ମଧ୍ୟରୁ ଅନ୍ୟତମ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳିତ ହୋଇଛି ଏହି ଚିତ୍ର। ଏହା ମହାକାଶକୁ ଦେଖିବାର ଦୃଷ୍ଟିଭଙ୍ଗୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ ବୋଲି ଆଶା ରଖିଛନ୍ତି ମହାକାଶ ବିଜ୍ଞାନୀ। ନାସା ପକ୍ଷରୁ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ପ୍ରତିଛବିକୁ ଜାରି କରି ଅଭିନନ୍ଦନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୱେବ୍ ସ୍ପେସ୍ ଟେଲିସ୍କୋପ୍ର ପ୍ରଥମ ଚିତ୍ର ବିଜ୍ଞାନ ଓ ପ୍ରଯୁକ୍ତି, ଜ୍ୟୋତିର୍ବିଜ୍ଞାନ ଓ ମହାକାଶ ଅନୁସନ୍ଧାନ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବାଇଡେନ୍ କହିଛନ୍ତି। As an international collaboration, this telescope embodies how America leads the world, not by the example of our power, but the power of our example. A partnership with others, it symbolizes the relentless spirit of American ingenuity. ଏ ଚିତ୍ରରେ ମହାକାଶରେ ବୁଲୁଥିବା ଶହ ଶହ ଗ୍ରହ ଗ୍ରହାଣୁ ପୁଞ୍ଜର ଚିତ୍ର ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏହି ଫଟୋରେ ବ୍ରହ୍ମାଣ୍ଡର ସବୁଠାରୁ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିଛି। ଜୁଲାଇ 12 ତାରିଖରେ ଅବଶିଷ୍ଟ ହାଇ ରେଜୋଲ୍ୟୁସନ୍ ରଙ୍ଗୀନ ଫଟୋ ଜାରି କରାଯିବ ବୋଲି ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ନିଆଯାଇଥିବା ପ୍ରଥମ ପ୍ରତିଛବିକୁ ଉନ୍ମୋଚନ କରିଛନ୍ତି ବାଇଡେନ୍। ଏହି ଅବସରରେ ନାସା ଆଡମିନିଷ୍ଟ୍ରେସନ୍ର ବିଲ୍ ନେଲସନ୍ ମଧ୍ୟ ଉପସ୍ଥିତ ଥିଲେ। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ନାସାର ଏହି ସଫଳତାରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ରୋମାଞ୍ଚକର ମୁହୂର୍ତ୍ତ। ଆଜି ବ୍ରହ୍ମାଣ୍ଡରେ ଏକ ରୋମାଞ୍ଚକର ନୂତନ ଅଧ୍ୟାୟ ସୃଷ୍ଟି ହେଲା ବୋଲି କହିଛନ୍ତି ଉପରାଷ୍ଟ୍ରପତି ହାରିସ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅତିମାତ୍ରାରେ ଅର୍ଥନୈତିକ ଦୁରାବସ୍ଥା ଭୋଗୁଥିବା ପାକିସ୍ତାନର ମହାକାଶ ଏଜେନ୍ସିର ଦୁରାବସ୍ଥା କହିଲେ ନ ସରେ। ଦେଶରେ ସାଧାରଣ ଦରକାରୀ ସାମଗ୍ରୀ ପାଇପାରୁନଥିବା ପାକିସ୍ତାନ ଏବେ ବି ଭାରତ ସହିତ ମହାକାଶ ଅଭିଯାନକୁ ନେଇ ଟକ୍କର ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଏଥିରେ ବାରମ୍ବାର ଫେଲ୍ ମାରିବା ପରେ ଏବେ ପୁଣି ଚୀନକୁ ହାତ ପତାଇଛି। ତେବେ ଚୀନ ଓ ପାକିସ୍ତାନଙ୍କ ମିଲି ଭଗତ ସତରେ ପାକ୍ର ସ୍ପେସ୍ ଏଜେନ୍ସିକୁ କେତେ ଦୂର ପର୍ଯ୍ୟନ୍ତ ସାହାଯ୍ୟ କରିପାରିବ ତାହା ଦେଖିବାକୁ ବାକି ରହିଲା। ପେଟ୍ରୋଲ କିଣିବାକୁ ନାହିଁ ଧନ, ହେଲେ ପାକିସ୍ତାନର ମହାକାଶ ଯିବାକୁ ମନ। ଭିକରେ ବଞ୍ଚିବ ପାକିସ୍ତାନର ସ୍ପେସ୍ ଏଜେନ୍ସି, ଚୀନ କରିବ 800 କୋଟି ଟଙ୍କାର ସହାୟତା। ଭାରତର ଇସ୍ରୋଠାରୁ ପ୍ରାୟ 8 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ପାକିସ୍ତାନର ସ୍ପେସ୍ ଏଜେନ୍ସି ସୁପାରକୋ, କିନ୍ତୁ ମହାକାଶ ଗବେଷଣା କ୍ଷେତ୍ରରେ ଏହାକୁ କେହି ବାସି ପାଣିରେ ପଚାରେ ନାହିଁ। 60 ବର୍ଷରେ ଏହା କେବଳ 5ଟି ସାଟେଲାଇଟ୍ ଛାଡ଼ିଛି। ଅନ୍ୟପକ୍ଷେ ଭାରତର ଇସ୍ରୋକୁ ମିଳିଚାଲିଛି ସାରା ବିଶ୍ୱର ମାନ୍ୟତା ଓ ସମ୍ମାନ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ଦୁନିଆର ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ଅନ୍ୟତମ, ଦକ୍ଷିଣ ଏସିଆରେ ଏହା 1 ନମ୍ବର। ଏବେ ପାକିସ୍ତାନର ସ୍ପେସ୍ ଏଜେନ୍ସିକୁ ସାହାରା ଦେବା ପାଇଁ ଆଗେଇ ଆସିଛି ଚୀନ। ରିପୋର୍ଟ ଅନୁଯାୟୀ ଚୀନ ପାକିସ୍ତାନର ସ୍ପେସ୍ ଏଜେନ୍ସିକୁ $100 ମିଲିୟନ୍ ଅର୍ଥାତ୍ $800 କୋଟି ଟଙ୍କାର ସାହାଯ୍ୟ କରିବ।
ଏଥିସହିତ ଚୀନର ବୈଜ୍ଞାନିକମାନେ ଟ୍ରେନିଂ ଦେବେ ପାକିସ୍ତାନୀ ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କୁ। ଏବେ ଦେଖିବାର ଅଛି ଚୀନ ପାକିସ୍ତାନକୁ ମୋହରା କରି ଭାରତ କିମ୍ବା ଆମେରିକା ଭଳି ଦେଶମାନଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରୁନି ତ। ଚୀନ ମହାକାଶ ଏଜେନ୍ସି ବିଶ୍ୱର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, କିନ୍ତୁ ପାକିସ୍ତାନର ସ୍ପେସ୍ ଏଜେନ୍ସି ହଠାତ୍ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ପଛରେ ଏହାର କ'ଣ ଉଦ୍ଦେଶ୍ୟ ତାହା ଜଣାପଡ଼ିନି। ଚୀନ ଆଗରୁ ବହୁତ ଥର ପାକିସ୍ତାନ ସାଟେଲାଇଟ୍ ଓ ରକେଟ୍ ତିଆରି କରିବାରେ ସାହାଯ୍ୟ କରିଛି। ଦକ୍ଷିଣ ଏସିଆର 8ଟି ଦେଶ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ ଓ ମାଲଦ୍ୱୀପ ମହାକାଶ ବିଜ୍ଞାନ ମାମଲାରେ ପାକିସ୍ତାନଠାରୁ ଭାରତ ଏତେ ଆଗରେ ଅଛି ଯେ ତାକୁ ଭାରତର ବର୍ତ୍ତମାନ ସ୍ଥିତିରେ ପହଞ୍ଚିବାକୁ ବହୁ ଦଶନ୍ଧି ଲାଗିଯିବ। ଚୀନଠାରୁ ମାଗିଅଣା ତିଅଣରେ ମହାକାଶରେ କୌଣସି କମାଲ କରିପାରିବନି ଅର୍ଥନୈତିକ ଦୁରବସ୍ଥାରେ ଧନ୍ଦୀ ହୋଇଥିବା କାଙ୍ଗାଳ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଧାନମନ୍ତ୍ରୀ ପଦରୁ ବାହାରିବା ପରେ ବି ବିବାଦରେ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ବିଭିନ୍ନ ପ୍ରକାର ବିବାଦୀୟ ମାମଲାରେ ବାରମ୍ବାର ଛନ୍ଦି ହେବା ପରେ ଏବେ ପୁଣି ଇମ୍ରାନ ଖାନ୍ଙ୍କ ବିରୋଧରେ ଲାଗୁ ହୋଇପାରେ ଦେଶଦ୍ରୋହର ମାମଲା। ପାକିସ୍ତାନ ସରକାର ବର୍ତ୍ତମାନ ଇମ୍ରାନ ଖାନ୍ଙ୍କ ବିରୋଧରେ ସେଡିସନ୍ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ପାକିସ୍ତାନ ସରକାର ଏକ କମିଟି ଗଠନ କରିଛନ୍ତି ଯାହା ଇମ୍ରାନ ଖାନ୍ଙ୍କ ବିରୋଧରେ ଦେଶଦ୍ରୋହ ପ୍ରକ୍ରିୟା ଆରମ୍ଭ କରିବ। ଇମ୍ରାନ ଖାନ୍ଙ୍କ ବିରୋଧରେ ଲାଗୁ ହୋଇପାରେ ଦେଶଦ୍ରୋହ ମାମଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହେରିକ ଇନ୍ସାଫ ଦଳର ମୁଖ୍ୟ ଇମ୍ରାନ ଖାନ୍ଙ୍କୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପାକିସ୍ତାନ ସରକାର ବର୍ତ୍ତମାନ ଇମ୍ରାନ ଖାନ୍ଙ୍କ ବିରୋଧରେ ସେଡିସନ୍ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବାସ୍ତବରେ ପାକିସ୍ତାନ ସରକାର ଶୁକ୍ରବାର ଏକ କମିଟି ଗଠନ କରିଛନ୍ତି ଯାହା ଇମ୍ରାନ ଖାନ୍ଙ୍କ ବିରୋଧରେ ଦେଶଦ୍ରୋହର ପ୍ରକ୍ରିୟା ଆରମ୍ଭ କରିବ। ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବ ଗଣମାଧ୍ୟମକୁ କହିଛନ୍ତି ଯେ ଏକ କମିଟି ଗଠନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେ କହିଛନ୍ତି ସମ୍ବିଧାନର ଧାରା 6 ଉଲ୍ଲଂଘନ କରି ଇମ୍ରାନ ଦୋଷୀ କି ନାହିଁ ଏହି କମିଟି ଆଲୋଚନା କରିବ। ଧାରା 6ରେ ଦୋଷୀ ସାବ୍ୟସ୍ତ ହେଲେ ଇମ୍ରାନଙ୍କୁ ଦେଶଦ୍ରୋହୀ ଘୋଷଣା କରାଯିବ। ପାକିସ୍ତାନର ସମ୍ବିଧାନ ଧାରା 6 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ବଳପୂର୍ବକ କିମ୍ବା ଅନ୍ୟ କୌଣସି ଅନୈତିକ ଉପାୟରେ ସମ୍ବିଧାନକୁ ରଦ୍ଦ କରିଦିଏ କିମ୍ବା ଷଡ଼ଯନ୍ତ୍ର କରି ଦେଶଦ୍ରୋହରେ ଦୋଷୀ ହୁଏ ତେବେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। କମିଟି ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ଏହା କାର୍ଯ୍ୟ କରିବ। ସୁପ୍ରିମକୋର୍ଟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ଙ୍କ ବିରୋଧରେ କୌଣସି ଆତ୍ମବିଶ୍ୱାସ ପ୍ରସ୍ତାବ ଉପରେ ଏପ୍ରିଲ 3ରେ ବିବାଦୀୟ ନିଷ୍ପତ୍ତିକୁ କୋର୍ଟ କାହିଁକି ପ୍ରତ୍ୟାଖ୍ୟାନ କରିଛନ୍ତି ତାହା ସ୍ପଷ୍ଟ କରି ସୁପ୍ରିମକୋର୍ଟ ଏକ ବିସ୍ତୃତ ରାୟ ପ୍ରକାଶ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବ୍ରିଟେନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲଢ଼ାଇ ରୋଚକ ହେବାରେ ଲାଗିଛି। ଭୋଟ ଗଣତିରେ ଭାରତୀୟ ମୂଳ ଋଷି ସୁନାକ ବେଶ୍ ଆଗୁଆ ଅଛନ୍ତି, ତେବେ ତାଙ୍କୁ ଆଗକୁ ଆହୁରି ଲଢ଼େଇର ସାମ୍ନା କରିବାକୁ ପଡ଼ିବ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁନାହାନ୍ତି, ଏଥିପାଇଁ ସେ ଖୋଲାଖୋଲି ଭାବରେ ସୁନାକଙ୍କ ବିରୋଧ କରୁଛନ୍ତି। ତଥାପି ଋଷି ସୁନାକଙ୍କ ଅହେତୁକ ସମର୍ଥନକୁ ଦେଖି ତାଙ୍କର ବିଜୟର ସମ୍ଭାବନା ପ୍ରାୟ ନିଶ୍ଚିତ ବୋଲି କୁହାଯାଇପାରେ। ଭାରତ ଉପରେ ପ୍ରାୟ 200 ବର୍ଷ ଶାସନ କରିଥିଲା ବ୍ରିଟିଶ ସାମ୍ରାଜ୍ୟ। ଆମକୁ ଜୋର ଜବରଦସ୍ତି ଶାସନ କରିଥିଲେ ଗୋରା ସାହେବ। ଆଜି ଇତିହାସ କଡ଼ଲି ଉଠାଉଛି। ଦିନେ ଭାରତୀୟଙ୍କୁ ଦେଖି ନାକ ଟେକୁଥିଲେ ବ୍ରିଟେନର ଫିରିଙ୍ଗି, ସେହି ଭାରତୀୟଙ୍କ ହାତରେ ପଡ଼ିପାରେ ବ୍ରିଟେନର ଶାସନ ଡୋରି। ହୁଏତ ଆଉ କିଛି ଦିନ ପରେ ବ୍ରିଟେନକୁ ଶାସନ କରିପାରନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରାଭରମ୍ୟାନ୍ ବି ଅଛନ୍ତି ଏହି ରେସ୍ରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦଳ ଭିତରେ ବିରୋଧ ଯୋଗୁଁ ଇଚ୍ଛା ନଥାଇ ମଧ୍ୟ ଇସ୍ତଫା ଦେଲେ। ଖାଲି ପଡ଼ିଛି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପଦ, ଏଥିପାଇଁ ଆରମ୍ଭ ହୋଇଯାଇଛି ରେସ୍। କନଜରଭେଟିଭ ପାର୍ଟିର ନୂଆ ନେତା ଏବଂ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାଲିଥିବା ରାଜନୈତିକ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। ମଙ୍ଗଳବାର ସନ୍ଧ୍ୟାରେ ଶେଷ ହେଲା ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଓ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା। ଏବେ ଲଢ଼େଇରେ ଅଛନ୍ତି ମୋଟ 8 ଜଣ ପ୍ରାର୍ଥୀ। ରିପୋର୍ଟ ଅନୁଯାୟୀ 42 ବର୍ଷ ବୟସ୍କ କଞ୍ଜରଭେଟିଭ ନେତା ସୁନାକଙ୍କ ସପକ୍ଷରେ ସର୍ବାଧିକ ସଂଖ୍ୟକ ସାଂସଦଙ୍କ ସମର୍ଥନ ରହିଛି। ବ୍ରାଭରମ୍ୟାନ୍ ବି ଖୋଜି ଚାଲିଛନ୍ତି ସମର୍ଥନ। ମଜା କଥା ହେଲା, 2 ଜଣ ପାକିସ୍ତାନୀ ବଂଶୋଦ୍ଭବ ସାଜିଦ୍ ଜାଭେଦ
ଓ ରେହମାନ ଚିସ୍ତି ବି ଚେଷ୍ଟା କରିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ କଣ୍ଟେଷ୍ଟ କରିବାକୁ, କିନ୍ତୁ ସେମାନଙ୍କ ଆଶା ଆଶାରେ ରହିଗଲା। 20 ଜଣ ସାଂସଦଙ୍କ ସମର୍ଥନ ଯୋଗାଡ଼ କରି ନପାରିବାରୁ ଏମାନେ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହିଁ କଟିଗଲେ। ଗୁରୁବାର ହେବ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଶେଷ ପର୍ଯ୍ୟାୟ ଭୋଟ ଆସନ୍ତା ସୋମବାର ହେବ। ସେହିଦିନ ମାତ୍ର 2 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ସେହି 2 ଜଣଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦ ଲାଗି ଶେଷ ପ୍ରତିଦ୍ୱନ୍ଦ୍ୱିତା ହେବ। ସର୍ବାଧିକ ଭୋଟ ପାଇଥିବା ନେତା ହେବେ କଞ୍ଜରଭେଟିଭ ପାର୍ଟିର ଶୀର୍ଷ ନେତା ଓ ସେ ପାଇବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଗାଦି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଇତିମଧ୍ୟରେ 4 ମାସ ବିତିବାକୁ ଗଲାଣି। ଏହି ଯୁଦ୍ଧକୁ ନେଇ ବର୍ତ୍ତମାନ ବିଶ୍ୱରେ ନୂଆ ସମସ୍ୟା ଉପୁଜିଛି। ବିଶ୍ୱରେ ଦେଖାଦେବ ଘୋର ଖାଦ୍ୟ ସଙ୍କଟ। ଏବେ ବିଶ୍ୱକୁ ମାନ୍ଦାବସ୍ଥାର ଭୟ ଘାରିବାରେ ଲାଗିଥିବା ନେଇ ବିଶ୍ୱ ବ୍ୟାଙ୍କ ଚେତାବନୀ ଦେବା ପରେ ଆଗାମୀ ଦିନରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ମିଳିଥିବା ରିପୋର୍ଟ ଅନୁସାରେ 160 କୋଟି ଲୋକ ବର୍ତ୍ତମାନ ଆର୍ଥିକ, ଖାଦ୍ୟ କିମ୍ବା ଶକ୍ତି ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଏହାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଯୁଦ୍ଧ ପରେ କାଙ୍ଗାଳ ହୋଇଯିବ ବିଶ୍ୱ। ଚାରିଆଡ଼େ ଦେଖିବାକୁ ମିଳୁଛି ଭୁବୁକ୍ଷୁ ମଣିଷର ଚିତ୍କାର, ହା ଅର୍ଣ୍ଣର କୋଳାହଳ। କାରଣ ଯୁଦ୍ଧର ହଳାହଳ ଏବେ ବିଶ୍ୱକୁ ଗ୍ରାସିବାକୁ ବସିଛି। ମାସାଦି କାଳ ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଗଲାଣି, ଯାହା ଆଗାମୀ ଦିନରେ ଦାରିଦ୍ର୍ୟ ବୃଦ୍ଧିର ମୂଳ କାରଣ ହେବ ବୋଲି କୁହାଯାଉଛି। UNDP ପ୍ରକାଶିତ ସଦ୍ୟ ଖବର ମୁତାବକ ସମ୍ପ୍ରତି ବିଶ୍ୱ ପାଖରେ ପାଖାପାଖି 7 କୋଟିରୁ ଅଧିକ ଲୋକ ଗରିବ ହୋଇ ପଡ଼ି ରହିଛନ୍ତି, ଯାହାକି କରୋନା ମହାମାରୀ ସମୟର ଆନୁପାତିକ ହାରଠାରୁ ଯଥେଷ୍ଟ ଅଧିକ। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଆର୍ଜେଣ୍ଟିନା, ଇଜିପ୍ଟ, ଇରାକ, ତୁର୍କୀ, ଫିଲିପିନ୍ସ, ରୱାଣ୍ଡା, ସୁଦାନ, କେନିଆ, ଶ୍ରୀଲଙ୍କା ଓ ଉଜବେକିସ୍ତାନ ଭଳି ଦେଶ ପ୍ରଭାବିତ ହୋଇଛନ୍ତି। ଯୁଦ୍ଧ 3 ମାସ ଅତିକ୍ରମ କରିଥିବା ବେଳେ 5.16 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଏମାନଙ୍କ ହାରାହାରି ଖାଇବା ଖର୍ଚ୍ଚ ମାତ୍ର 94.82 ଟଙ୍କା। ଏମାନଙ୍କ ବ୍ୟତୀତ 2 କୋଟି ଅତିରିକ୍ତ ଲୋକ ମଧ୍ୟ ଗରିବ ହୋଇଛନ୍ତି, ଯେଉଁମାନେ ହାରାହାରି 252 ଟଙ୍କାରେ ଗୁଜୁରାଣ ମେଟାନ୍ତି। ଯୁଦ୍ଧ ଯୋଗୁଁ ଗହମ, ତେଲ, ଡାଲି ଭଳି ଅପରିହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହୋଇଛି। ୟୁକ୍ରେନ୍ର ବନ୍ଦର ବନ୍ଦ ହୋଇଯିବା ପରେ ଅନେକ କମ୍ ଆୟକାରୀ ରାଷ୍ଟ୍ରଗୁଡ଼ିକୁ ଖାଦ୍ୟ ସାମଗ୍ରୀ ରପ୍ତାନୀ ହୋଇପାରୁନାହିଁ। ତେଣୁ ଆଗକୁ ଶ୍ରୀଲଙ୍କା ଭଳି ଅନେକ ରାଷ୍ଟ୍ର ଆର୍ଥିକ ତଥା ଖାଦ୍ୟ ସଙ୍କଟର ସମ୍ମୁଖୀନ ହେବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅର୍ଥନୈତିକ ଅସ୍ଥିରତା ମଧ୍ୟରେ ଶ୍ରୀଲଙ୍କାର ସ୍ଥିତି ସଙ୍ଗୀନ। ଦେଶରେ ଆନ୍ଦୋଳନ ଜାରି ରହିଥିବା ସହିତ ଜନ ଆକ୍ରୋଶର ସମ୍ମୁଖୀନ ହୋଇ ଦେଶ ଛାଡ଼ି ପଳାଇଛନ୍ତି ରାଜପକ୍ଷ ପରିବାର। ଗୋଟାବାୟା ସିଙ୍ଗାପୁର ପଳାୟନ କରିବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ଆଉ ମାତ୍ର 1 ମାସ ମଧ୍ୟରେ ଶ୍ରୀଲଙ୍କାରେ ସରକାର ବଦଳିବ। ତେବେ ସରକାର ବଦଳିବା ପୂର୍ବରୁ ସ୍ଥିତିକୁ ସମ୍ଭାଳିବା ନେଇ ଶ୍ରୀଲଙ୍କା ରାଜନୀତି କ୍ଷେତ୍ରରେ ଆଲୋଚନା ଜାରି ରହିଛି। ମାଲଦ୍ୱୀପ ଛାଡ଼ି ସିଙ୍ଗାପୁର ଗଲେ ଗୋଟାବାୟା। କଲମ୍ବୋ ରାସ୍ତାରେ ବୁଲୁଛି ଟ୍ୟାଙ୍କ, ବିକ୍ଷୋଭ ପ୍ରଦର୍ଶନ ଜାରି, ସ୍ଥିତି ସଙ୍ଗୀନ। ପିଏମ୍ ଅଫିସରୁ ଆନ୍ଦୋଳନକାରୀମାନଙ୍କ ପ୍ରେସ୍ ବାର୍ତ୍ତା। ଚୀନକୁ ନିନ୍ଦା, ଭାରତକୁ ପ୍ରଶଂସା କଲେ ଶ୍ରୀଲଙ୍କାର ରାଜନେତା। ଶ୍ରୀଲଙ୍କାରେ ଲାଗି ରହିଥିବା ଅସ୍ଥିରତା ମଧ୍ୟରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ମାଲଦ୍ୱୀପରୁ ଏକ ଘରୋଇ ବିମାନ ଯୋଗେ ସିଙ୍ଗାପୁର ଚାଲିଯାଇଛନ୍ତି। ସେଠାରୁ ସେ ସାଉଦି ଆରବ ଯିବେ ବୋଲି ସୂଚନା ମଧ୍ୟ ମିଳିଛି। ସେପଟେ ଶ୍ରୀଲଙ୍କାରେ ଲାଗି ରହିଛି ଅସ୍ଥିରତା। ବୁଧବାର ବିଳମ୍ବିତ ରାତିରେ ବାଚସ୍ପତିଙ୍କ ଘରେ ବିକ୍ଷୋଭକାରୀମାନେ ପ୍ରଦର୍ଶନ ଜାରି ରଖିଛନ୍ତି, ଯାହାକୁ ଦେଖି ସେନା ପକ୍ଷରୁ ପଦକ୍ଷେପ ନିଆଯାଉଛି। ଦେଶରେ ଏମର୍ଜେନ୍ସି ଜାରି ରହିବା ସହିତ ପୁରା ଦେଶରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାସ୍ତା ଉପରେ ସେନାର ଟ୍ୟାଙ୍କ ବୁଲୁଥିବାର ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟରୁ ଆନ୍ଦୋଳନକାରୀମାନେ ପ୍ରେସ୍ ବାର୍ତ୍ତା ଜାରି କରିଛନ୍ତି। The national media have to be an independent media. So that's what we went there and we spoke to them and no one stood
for a long, we just walked about 30 to 40 minutes discussion, and with everything maximum 1 hour, we walked out, no one is there. And that really happened, so no any violent activity or even not even shaking up the gates, nothing happened. Just we went there, spoke to them. गोटाबाय राजपक्षे सिंगापुर रे पहुंची राष्ट्रपति पदरु इस्तफा देइछंती बोली सूचना मिलिछि। वर्तमान श्रीलंका रे रानिल विक्रमसिंघे कार्यकारी राष्ट्रपति भाबरे दायित्व ग्रहण करिछंती। एहारि भितरे चीन तरफरु श्रीलंका को कोनोसी आर्थिक सहायता नाही, बरंग एपरि संकट समय रे भारत जथा संभव श्रीलंका को सहायता जोगाइछि बोली राष्ट्रपति दौड़े सबुठारु आगरे थिबा विरोधी दल नेता साजिद प्रेमदासा प्रकाश करिछंती। निकटरे श्रीलंका को 3.8 बिलियन डॉलर सहायता घोषणा करने सहित भारत मित्र राष्ट्र रूपे श्रीलंका सह भारत छिड़ा होइछि बोली कहिछंती प्रधानमंत्री मोदी। स्टेबिलिटी एंड प्रॉस्पेरिटी ऑफ ऑल कंट्रीज इन द रीजन, इन आवर रीजन, इज एन इंपॉर्टेंट एस्पेक्ट ऑफ नेबरहुड फर्स्ट पॉलिसी एज वेल एज आवर विजन फॉर सिक्योरिटी एंड ग्रोथ फॉर ऑल दैट इज सागर। दिस इज इन द केस ऑफ श्रीलंका क्लियरली एविडेंट इन द क्लोज एंड मल्टीफैसेटेड रिलेशनशिप दैट वी हैव विद दैट कंट्री and the commitment we have demonstrated in helping the Sri Lankan people address the challenges that are arising out of the current situation in that country. We will of course continue to stand with the people of Sri Lanka as they seek to realize their aspirations for prosperity and progress through democratic means and values, as well as established institutions and a constitutional framework. श्रीलंकार एपरि परिस्थिति मध्यरे क्षमता हस्तांतर शांतिपूर्ण भावरे हेबा नै अपील करिछंती अमेरिका राष्ट्रपति जो बाइडेन। ब्यूरो रिपोर्ट, अर्गस न्यूज। तबे आज त समय होइ जाइछि, आजर सारा दुनिया को एठी रखुछि, पुणि देखा हेबो आसंता सप्ताह रे। नमस्कार।